ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉତ୍ତମ ଫେର ଆସିଛି ଗୋଟେ ନୂଆ ଚାଞ୍ଚଲ୍ୟକର କଥା କହିବା ପାଇଁ। ଆମେ ଯେଉଁ ନବୀନ ପଟ୍ଟନାୟକକୁ ଦୀର୍ଘ 24 ବର୍ଷ ହେଲା ଜିତେଇଥିଲୁ, ସିଏ କାହିଁକି ହାରିଲେ? ପ୍ରଥମ କଥା, ସିଏ ହାରିଲେ ତାଙ୍କ ଓଭର କନଫିଡେନ୍ସ ଯୋଗୁଁ। ସିଏ ଯଦି ଓଡ଼ିଶାର ଜନତାଙ୍କ ଆଗରେ ତାଙ୍କ ନେତାମାନଙ୍କୁ ଆଗରେ ଠିଆ କରିଥାନ୍ତେ, ଯେମିତିକି କଟକରେ ପ୍ରଭାତ ବିଶ୍ୱାଳକୁ ଆଗରେ ରଖିଥାନ୍ତେ, ପଛରେ ପାଣ୍ଡିଆନକୁ ରଖିଥାନ୍ତେ, ତାହେଲେ ଲୋକ ବିଶ୍ୱାସ କରିଥାନ୍ତେ। ଯାଜପୁରରେ ବବି ଦାସକୁ ରଖିଥାନ୍ତେ, ତାହେଲେ ଲୋକ ବିଶ୍ୱାସ କରିଥାନ୍ତେ। କେନ୍ଦ୍ରାପଡ଼ାରେ ପ୍ରତାପ ଦେବଙ୍କୁ ରଖିଥାନ୍ତେ ଆଗରେ, ତାହେଲେ ଲୋକ ବିଶ୍ୱାସ କରିଥାନ୍ତେ। କାରଣ ଲୋକମାନେ ଚାହାନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ପ୍ରିୟ ନେତା ଯିଏ ଲିଡ୍ କରୁଛି, ଯିଏ ଇଲେକ୍ସନରେ ଠିଆ ହେଇଛନ୍ତି, ସେମାନଙ୍କୁ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଲୋକମାନଙ୍କୁ ନବୀନ ପଟ୍ଟନାୟକ ଭୁଲ ବାର୍ତ୍ତା ଦେଲେ ଯେ ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା ଏବଂ ବିଜେଡ଼ି ଦଳର ନେତାମାନେ କିଛି କରିପାରିନାହାନ୍ତି। କାରଣ 24 ବର୍ଷ ଯେହେତୁ ସେମାନେ ଶାସନରେ ଥିଲେ, ସେମାନେ କେବେ ପାଣ୍ଡିଆନକୁ ବିରୋଧ କରିପାରିଲେନି। ଯଦି ବିରୋଧ କରିଥାନ୍ତେ, ଟିକଟ କଟିଥାନ୍ତା। ତଥାପି ନବୀନ 51ଟି ସିଟ୍ ଜିତିଛନ୍ତି। କିନ୍ତୁ ଏବେ ଫେର ସେଇ ଦଶା। ନବୀନ ଅପରେସନ୍ ହେଲା ପରେ, ଅପରେସନ୍ ବେଳେ ପାଣ୍ଡିଆନ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଇ ଯେଉଁ ଗୋଟେ ଝିଅର ନାବାଳିକା କେସ୍ରେ ଯେଉଁ ମରିଲା, ତାର ଯେଉଁ ପ୍ରତିବାଦରେ ବିଜେଡ଼ି ଆଗକୁ ଯାଇଥିଲା, ବବି ଦାସକୁ ଗୁଳି ବାଜିଥିଲା, ଡାନି ଘଡ଼େଇକୁ ଗୁଳି ବାଜିଥିଲା, ତାଙ୍କୁ ଦେଖା କରିବା ପାଇଁ ପାଣ୍ଡିଆନ ଯାଉଛନ୍ତି। ପାଣ୍ଡିଆନ କିଏ? ଆପଣ ପରା ନିଜେ କହିଥିଲେ ପାଣ୍ଡିଆନ ହେଉଛି ଦଳରୁ ବିତାଡ଼ିତ ଲୋକ, ଦଳରୁ ବିତାଡ଼ିତ ହୋଇଛନ୍ତି। ଫେର ପାଣ୍ଡିଆନକୁ ଦଳରେ ପୁରେଇବାର ଅଧିକାର କିଏ ଦେଲା ଆପଣଙ୍କୁ? ଓଡ଼ିଶାର ଜନସାଧାରଣ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇନଥିଲେ। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଲୋକମାନେ ଭୋଟ ଦେଇ ଆପଣଙ୍କୁ ଜିତେଇଥିବାରୁ, ଆପଣଙ୍କର ଏମ୍ ଏଲ୍ ଏ ମାନଙ୍କୁ ଜିତେଇଥିବାରୁ ଆପଣ 24 ବର୍ଷ ଶାସନ କଲେ। ଏଥର ମଧ୍ୟ ଆପଣଙ୍କୁ ଭଲ ପାଇଛନ୍ତି, ନହେଲେ 50ଟି ସିଟ୍ ଆପଣ ଜିତି ନଥାନ୍ତେ। ମାତ୍ର 20, 22ଟି, 24ଟି ସିଟ୍ ହାରିଛନ୍ତି। ଯଦି ଏଥର 74, 75ରେ ମାର୍କ ରଖିଥାନ୍ତେ, ତଥାପି ଏଥର ବି ସରକାର କରିଥାନ୍ତେ। କାହିଁ କରିପାରିଲେନି? କାରଣ ଆପଣଙ୍କର ଆତ୍ମଗର୍ବ ପାଇଁ କରିପାରିଲେ ନାହିଁ। ଏଇ ଭିଡ଼ିଓଟି ଯେତିକି ବିଜେଡ଼ି ଲୋକମାନେ ଦେଖୁଛନ୍ତି, ମୁଁ ଭୁଲ କି ଠିକ୍ ଆପଣମାନେ କୁହନ୍ତୁ, କାରଣ ମୁଁ ହେଉଛି ବିଜେଡ଼ି ଲୋକ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଗୋଟେ କଥା କହିବାକୁ ଚାହୁଁଛି। People's prime minister, people chief minister, not prime minister. ଲୋକମାନେ କାର୍ଟୁନ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ଭଲ ପାଉଛନ୍ତି। କାହିଁକି ଭଲ ପାଉଛନ୍ତି? କାରଣ ସେ ଓଡ଼ିଆ କହୁଛନ୍ତି, ଓଡ଼ିଆ ଲୋକଙ୍କ କଥା ବୁଝି ପାରୁଛନ୍ତି। ପ୍ରେସ୍ ଆଗରେ ଭୁଲ ଭାଲ କଣ କହୁଛନ୍ତି, କିନ୍ତୁ ତାଙ୍କ ଦଳର ଯେ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି, ଆମ ଦେଶର ପ୍ରଧାନମନ୍ତ୍ରୀ, ସିଏ ତାଙ୍କୁ ଖୁବ ଭଲ ପାଉଛନ୍ତି। ଅମିତ ଶାହ ଖୁବ ଭଲ ପାଉଛନ୍ତି। ଓଡ଼ିଆ ଲୋକମାନେ ମଧ୍ୟ ଖୁବ ଭଲ ପାଉଛନ୍ତି। ଯଦି ବିଜେଡି ସଜାଗ ନ ହୁଏ, ମୋଦି ମ୍ୟାଜିକ ଚାଲିବ, ମୋହନ ମାଝୀ ମ୍ୟାଜିକ ଚାଲିବ, ଆଗାମୀ ଦିନରେ ବିଜେଡି ହାରିବ। ଆଗାମୀ ଦିନରେ ବିଜେଡି ହାରିବ ଜଣା ପଡ଼ିଯାଉଛି। କାରଣ ବିଜେଡିରେ ଫେର ପାଣ୍ଡିଆନ ପଶିଲେଣି। ପାଣ୍ଡିଆନକୁ ପଶିବା ପାଇଁ କିଏ ଅନୁମତି ଦେଇଛି? ଓଡ଼ିଶାର ଜନସାଧାରଣ। ଓଡ଼ିଶାର ଜନସାଧାରଣ କେବେ ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି। ଆପଣ ଏହା ବୁଝନ୍ତୁ ଏବଂ ଆଗାମୀ ଦିନରେ ମୁଁ ଏଇ ଭିଡ଼ିଓଟାକୁ ଆପଣ ଦେଖନ୍ତୁ। 2029 ଇଲେକ୍ସନରେ ଇଣ୍ଡିଆ ମାନେ ବିଜେଡି ଯଦି ଜିତିବାକୁ ଚାହୁଁଛି, ତାହେଲେ ମାଇନସ୍ ପାଣ୍ଡିଆନ ହେଇ ନବୀନ ପଟ୍ଟନାୟକ ଫ୍ରଣ୍ଟ ଉପରୁ ଆସିକି ଯଦି ଆଗକୁ ଖେଳିବେ, ତାହେଲେ ନିଶ୍ଚୟ ବିଜୟୀ ହେବେ, ଏଥିରେ ସନ୍ଦେହ ନାହିଁ। ନହେଲେ ବିଜେପି ଏମିତି 25 ବର୍ଷ, 50 ବର୍ଷ ଶାସନ କରିବ କି କଂଗ୍ରେସ ଆସିବ, କେହି କହିପାରିବେନି। ଧନ୍ୟବାଦ, ରହିଲି।